ବର୍ତ୍ତମାନ ଆମେ ଦେଖିବା ଜନ୍ମଭୂମି ଚାପ୍ଟର, ଯାହାକି ଆମର ଏସେ ୱାନ୍, ଏଫେ ୱାନ୍, ଏଫେ ଟୁ ସବୁଥିପାଇଁ, ଏସେ ଟୁ ମଧ୍ୟ ହେଲେ ସବୁଥିପାଇଁ ଇମ୍ପୋର୍ଟାଣ୍ଟ। ତାହେଲେ ଏକ ନମ୍ବର କ୍ୱେଶ୍ଚିନ୍, ଆମେ ଯେତେ ସର୍ଟ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ସେତେ ଆମେ ଏସେ ୱାନ୍ ପରୀକ୍ଷାରେ ଭଲ ସ୍କୋର କରିପାରିବା। ତେଣୁ ଆମର ଏସେ ୱାନ୍ ମାର୍କ ହିଁ କାଉଣ୍ଟ ହେଲେ, ଯଦି କାଉଣ୍ଟ ହେବ ତାହେଲେ ଅଧିକ ଆମେ ସ୍କୋର କରିପାରିବା, କାରଣ ଏସେ ଟୁରେ ଆମର ଲଙ୍ଗ କ୍ୱେଶ୍ଚିନ୍ ଆସିବ, ଲଙ୍ଗ କ୍ୱେଶ୍ଚିନ୍ ଆସିଲା ମାନେ ଆମ ମାର୍କ କମି କମି ଆସିବ। ତେଣୁ ଏସେ ୱାନ୍ ପରୀକ୍ଷା ଭଲ କରିବାକୁ ଚେଷ୍ଟା କର। ତେଣୁ ଆମକୁ ସର୍ଟ ଟାଇପ୍ ଯେତେ ପ୍ରାକ୍ଟିସ୍ କରିପାରିବା ସେତେ ଭଲ। ଏକ ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି, ଲେଖକ ନିର୍ଦ୍ଦିଷ୍ଟ ଭାବରେ କାହାକୁ ନିଜର ଜନ୍ମଭୂମି ବୋଲି କହିଛନ୍ତି? ସେ ହେଲା ପଲ୍ଲୀଗ୍ରାମକୁ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଜନ୍ମଭୂମି ପ୍ରବନ୍ଧର ରଚୟିତା କିଏ? ଜନ୍ମଭୂମି ପ୍ରବନ୍ଧର ରଚୟିତା ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। 3 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି, ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକ କେଉଁ ପୁସ୍ତକରୁ ସଂଗୃହୀତ? ସେ ହେଉଛି ପ୍ରବନ୍ଧ ମାନସ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। 4 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି, ଲେଖକ କାହାକୁ ନିଜର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀର ଭୂମିକା ଦେଖିଛନ୍ତି? ସେ ହେଲା ଜନ୍ମ ମାଟିକୁ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। 5 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି, ବିଷମ ବିପାକ ସମୟରେ କିଏ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଦେଇ ଲେଖକଙ୍କ ଶିଶୁ ପ୍ରାଣକୁ ପରିପୁଷ୍ଟ କରିଥିଲା? ସେ ହେଉଛି ଜନ୍ମଭୂମି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତାପରେ 6 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି, ନିମ୍ନତଃ କେଉଁ ଭୂମିକା ଜନ୍ମଭୂମି ସହିତ ସମ୍ପୃକ୍ତ ନୁହେଁ? ସେ ହେଉଛି ଦେଇଛି ମାତା, ଧାତ୍ରୀ, ଭଗ୍ନୀ, ଶିକ୍ଷୟିତ୍ରୀ। ସେ ହେଲା ଭଗ୍ନୀ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। 7 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି, ଆୟୁକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ସେ ହେଉଛି ସୂର୍ଯ୍ୟଙ୍କ ସହିତ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। 8 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଲେଖକ କେଉଁଠାରୁ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଲେ? ସେ ହେଉଛି ଜନ୍ମ ମାଟିରୁ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ତାପରେ 9 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି, ପ୍ରବନ୍ଧ ଅନୁସାରେ କିଏ ନିଃସହ, ଶୁଷ୍କ, ତୃଣ ପରି ଭାସି ଚାଲିଛନ୍ତି? ସେ ହେଉଛି ପ୍ରାବନ୍ଧିକ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। 10 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଆୟୁ ସୂର୍ଯ୍ୟ ଯେତେ ବଢ଼ି ଚାଲିଛି, ଜନ୍ମଭୂମି ସହିତ ଲେଖକଙ୍କ ସମ୍ବନ୍ଧ ଦିନକୁ ଦିନ କ'ଣ ହେବାରେ ଲାଗିଛି? ସେ ହେଉଛି କ୍ଷୀଣ ହେବାରେ ଲାଗିଛି। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। 11 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁ ସ୍ରୋତରେ ଲେଖକ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି? ସେ ହେଉଛି ସମୟ ସ୍ରୋତରେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। 12 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି, ପଲ୍ଲୀକୂଳକୁ ଫେରିଯିବାକୁ ଲେଖକଙ୍କର କ'ଣ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? ସେ ହେଉଛି ସାହସ ନାହିଁ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। 13 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଲେଖକ ପଲ୍ଲୀର ରୂପକୁ କାହା ଭଳି ସ୍ମରଣ କରୁଛନ୍ତି? ସେ ହେଉଛି ଜାତିସ୍ମର ପରି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। 14 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି, ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ କ'ଣ ଉତ୍ସର୍ଗ କରି ସେମାନଙ୍କ ନାମ, ପଦବୀ, ଭାଷା, ବେଶଭୂଷା ଆଦି ବଦଳାଇ ଦେଇଥାନ୍ତି? ସେ ହେଉଛି ମାନବିକତା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। 15 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି, ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ନିଜର କ'ଣ ଉତ୍ସର୍ଗ କରି ନିଜର ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାନ୍ତି? ସେ ହେଉଛି ଅପସନ୍ ସି ମାନବିକତା ହେଉଛି କରେକ୍ଟ ଆନ୍ସର। 16 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି, ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ତଥାକଥିତ ଶିକ୍ଷିତ ବ୍ୟକ୍ତିମାନଙ୍କର ଏକ ପ୍ରକାର କ'ଣ ଘଟିଥାଏ, କ'ଣ ଘଟିଥାଏ ପିଲାମାନେ? ସେ ହେଉଛି ପୁନର୍ଜନ୍ମ ଘଟିଥାଏ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। 17 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି, ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? ସେ ହେଉଛି ଏକ ପରିବାରତ୍ୱର ପରମ୍ପରା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତାପରେ ପିଲାମାନେ ଆମର 18 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଯେତେ ଚେଷ୍ଟା କଲେ ମଧ୍ୟ ଜନ୍ମଭୂମି ସହିତ ଲେଖକଙ୍କର କେଉଁ ସମ୍ବନ୍ଧ ଫେରି ପାଇବା ସମ୍ଭବ ନୁହେଁ ବୋଲି ସେ କହିଛନ୍ତି, ତାହେଲେ ଏଇଟା ହେଲା ମଧୁ, ସେଇ ମଧୁର ସମ୍ପର୍କ ଆଉ ଫେରି ପାଇବେ ନାହିଁ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। 19 ନମ୍ବର କ୍ୱେଶ୍ଚିନ୍ ଦେଇଛି, କିଏ ତାର ଛୋଟ ପିଣ୍ଡରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି? ସେ ହେଉଛି କିଏ? ସାର ମାଉସୀ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତାପରେ ଆମକୁ ପିଲାମାନେ 20 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗ୍ରାମର କେଉଁଠାରେ ଗୋବିନ୍ଦା ଭାଇର କ୍ଷୁଦ୍ର କ୍ୟୁଟିର ଥିଲା, କେଉଁଠାରେ ଥିଲା? ସେଲା ଗ୍ରାମ ମଝିରେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। 21 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋବିନ୍ଦା ଭାଇ କି ପ୍ରକାର ଲୋକ? ଗୋବିନ୍ଦା ଭାଇ ହେଉଛି ଆଜୀବନ ଅକର୍ମା ଲୋକ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। 22 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି, ସାର ମାଉସୀ ଆଗେ ଲେଖକଙ୍କୁ ଦେଖିବା ମାତ୍ରେ କ'ଣ ପଚାରୁଥିଲା? ପିଲାମାନେ ଏଇଥରକ ଏସ୍ ୱାନ୍ କ୍ୱେଶ୍ଚିନ୍ରେ ଏଇ କ୍ୱେଶ୍ଚିନ୍ ଆସିସାରିଲାଣି, କେବେ ଆସିଲୁ ବାପା? ଏବଂ ହୁଏତ ପଚାରିପାରିବ, ତାପରେ ପୁଣି କ୍ୱେଶ୍ଚିନ୍ ପକେଇ ପାରିବ, ଏବେ ଦେଖିଲେ ସେ କ'ଣ ପଚାରୁଛି, କେବେ ଆସିଲୁ ବାବୁ?
ତାପରେ 23 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। 23 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି, ସାର ମାଉସୀ ତା ପିଣ୍ଡାଟିରେ କିପରି ବସିଥାଏ। ସାର ମାଉସୀ ତା ପିଣ୍ଡାଟିରେ ପ୍ରସ୍ତର ମୂର୍ତ୍ତି ପରି ବସିଥାଏ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। 24 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋବିନ୍ଦା ଭାଇ ଲେଖକଙ୍କୁ ତାର କୁଟୀରରେ ବସାଇ କାହାର ବ୍ୟାଖ୍ୟା କରୁଥିଲା। ଇମ୍ପୋର୍ଟାଣ୍ଟ ପିଲାମାନେ କ୍ୱେଶ୍ଚିନ୍ ଥିଲା, ମନବୋଧା ଚୌଧୀସାର। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ତାପରେ ପିଲାମାନେ 25 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗ୍ରାମଟି ଯାକ କେଉଁଥିରେ ପରିପୂର୍ଣ୍ଣ ହୋଇଗଲେଣି ବୋଲି ଲେଖକ କହିଛନ୍ତି, କେଉଁଥିରେ? ସେଲା ନବାଗତ ଅତିଥିରେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। 26 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗ୍ରାମର ଯେଉଁ ଶିକ୍ଷିତ ଅର୍ଦ୍ଧଶିକ୍ଷିତ ଯୁବକମାନେ ଚାକିରି ନ ପାଇ ଗ୍ରାମ ଛାଡ଼ି ନାହାନ୍ତି, ସେମାନେ କାହାର ଆଶ୍ରୟ ନେଇଛନ୍ତି? ଏଇଟା ହେଲା ବହୁତ ବଢ଼ିଆ କ୍ୱେଶ୍ଚିନ୍, ସେଲା ରାଜନୀତିରେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଏହି ବିଷୟ ଆମକୁ ଜୀବନରେ ବହୁତ କିଛି ଶିକ୍ଷା ଦେଉଛି। 26 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗ୍ରାମର ନବଯୁବକମାନଙ୍କ ସହିତ କ'ଣ କରିବା ସମ୍ଭବ ନୁହେଁ ବୋଲି ଲେଖକ କହିଛନ୍ତି, ସେଲା ସାହିତ୍ୟ ଚର୍ଚ୍ଚା କରିବା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। 28 ନମ୍ବର କ୍ୱେଶ୍ଚିନ୍ ଦେଇଛି, ରାଜନୈତିକ ମତବାଦ ଅନୁସାରେ କେଉଁମାନଙ୍କର ମାନସିକ ପରିବର୍ତ୍ତନ ଘଟିଯାଇଛି? ସେଲା ନବଯୁବକମାନଙ୍କର। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। 29 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି, ଲେଖକଙ୍କୁ ମନବୋଧ ଚୌଦିଶା କିଏ ଶୁଣାଉଥିଲେ? ଲେଖକଙ୍କୁ ମନବୋଧ ଚୌଦିଶା ଗୋବିନ୍ଦା ଭାଇ ଶୁଣାଉଥିଲେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। 30 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି, କେଉଁମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି ଓ ସ୍ଥଳପଦ୍ମରେ ଦେଖନ୍ତି ଆହାବର ରକ୍ତ? ସେ ହେଲା ଶିକ୍ଷିତ ଅର୍ଦ୍ଧଶିକ୍ଷିତ ନବଯୁବକମାନେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତାପରେ ପିଲାମାନେ ଆମେ 31 ନମ୍ବର କ୍ୱେଶ୍ଚିନ୍ ଯିବା। 31 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି, ଶିକ୍ଷିତ ଅର୍ଦ୍ଧଶିକ୍ଷିତ ନବଯୁବକ ଆନନ୍ଦ କୃଷ୍ଣଚୂଡ଼ାରେ କ'ଣ ଦେଖନ୍ତି? ସେ ହେଲା ଅନାଗତ ଯୁଗର ରକ୍ତକେତନ ଦେଖନ୍ତି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। 32 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି, ଗ୍ରାମବାସୀମାନଙ୍କର କେଉଁଥିରେ ଲେଖକଙ୍କ ସ୍ଥାନ ପାଇବା ସମ୍ଭବ ନୁହେଁ? ସେ ହେଲା କର୍ମ ଯୋଜନାରେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। 33 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି, ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟଜୁଥିର ପରମଳରେ କେଉଁ ପର୍ବ ଆରମ୍ଭ ହୁଏ? ସେଲା ରଜ ପର୍ବର। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। 34 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି, ଗ୍ରାମବାସୀମାନେ କେଉଁ ସମୟରେ ଧରଣୀର ବକ୍ଷ ଚିରି ନୂଆ ମେଘକୁ ଚାହିଁ ରହିଥାନ୍ତି? ସେ ହେଲା ଗ୍ରୀଷ୍ମ ଋତୁରେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ପିଲାମାନେ ଏଇଟା ଥିଲା ଆମର ପାର୍ଟ ୱାନ୍। ଆମେ ପାର୍ଟ ଟୁରେ ଆଉ 34ଟି କ୍ୱେଶ୍ଚିନ୍ ଦେଖିବା। ପାର୍ଟ ୱାନ୍ ସରିଗଲା ଆମର କ'ଣ ଜନ୍ମଭୂମିରେ। ତମେ ଯେତେ ସର୍ଟ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ ଏସେ ୱାନ୍ ପରୀକ୍ଷାରେ ସେତେ ଭଲ କରିବ। ଯଦି ତମେ ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ଲାଇକ୍ ବଟନ୍କୁ ଅନ୍ କରିବ, ସବସ୍କ୍ରାଇବ୍ କରିବ, ବେଲ୍ ବଟନ୍କୁ ଅନ୍ କରିବ। କାହିଁକି ନା ଆମ ଚ୍ୟାନେଲରେ ଏଇଭଳି କ୍ୱେଶ୍ଚିନ୍ ସବୁଦିନ ଅପଲୋଡ଼୍ କରେ ଏବଂ ସବୁ ଚାପ୍ଟର କ୍ଲିୟର କରାଯାଏ। ଏବଂ ଯଦି ତମର ପର୍ସନାଲ୍ ଡାଉଟ୍ ତାହେଲେ ମୋତେ ଟେଲିଗ୍ରାମରେ ମେସେଜ୍ କରିପାରିବ। ଟେଲିଗ୍ରାମରେ ଯାଇକି ମୋ ନମ୍ବର ଅଛି, ସେଲା ଟେଲିଗ୍ରାମ ଆମର ସର୍ଚ୍ଚ କରିଦେବ 10th Point କୁମାର ସାର ଆସିବ ହେରି। 10th Point ଯାହା ୟୁଟ୍ୟୁବ୍ ଚ୍ୟାନେଲ ନା ସର୍ଚ୍ଚ କରିଦେଲେ ଟେଲିଗ୍ରାମ ଚ୍ୟାନେଲ ଆସିବ। ସେ ଟେଲିଗ୍ରାମ ଚ୍ୟାନେଲ ମୋ ନମ୍ବର ଅଛି, ସେ ନମ୍ବର ଯାଇକି ମୋତେ କଲ୍ କରିପାରିବ, ମୋତେ ମେସେଜ୍ କରିପାରିବ। ସେଇ ଟେଲିଗ୍ରାମରେ ମଧ୍ୟ ମୁଁ ତମକୁ ରିପ୍ଲାଏ ଦେବି ଏବଂ ସେ କ୍ୱେଶ୍ଚିନ୍ର ଉତ୍ତର କହିଦେବି। ଏବଂ ଯେକୌଣସି ମ୍ୟାଥ୍ ସାଇନ୍ସ କ୍ୱେଶ୍ଚିନ୍ ମୁଁ ତାକୁ ସଲ୍ଭ କରିକି ତମମାନଙ୍କୁ ଭଲ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି, ହେଲା। ତାହେଲେ ଧନ୍ୟବାଦ। ଏଇଭଳି ପାଠ ପଢ଼ୁଥିବ ଏବଂ ପରୀକ୍ଷାରେ ଭଲ ସ୍କୋର କରିବା ପାଇଁ ଚେଷ୍ଟା କର।